ସକାଳୁ ଉଠିଲା ମାତ୍ରକେ ଆମେ ଆମ ଝିଅକୁ ଢେର ସାରା ଭଲ ପାଇବା ଦେଉ, କାହିଁକି ନା ପିଲାମାନଙ୍କୁ ଏଇଟା ହିଁ ଦରକାର। ତାପରେ ତାଙ୍କର ମାଇଣ୍ଡ ଠିକ୍ ରହିବ ଆଉ ସିଏ ଖେଳିବେ। ଶୁଭ ସକାଳ ସାଙ୍ଗମାନେ। ସକାଳୁ ହେଲା ପରେ ସ୍ୱାମୀଙ୍କୁ କହିଥିଲି, ଯାଉନ ଟିକେ ମାଛ ଆଣିବ। ସିଏ ଯାଇଥିଲେ ମାଛ ଆଣିବାକୁ। ଆଣିଥିଲେ ଏଇ ଖଇଙ୍ଗା ମାଛ। ଆପଣଙ୍କ ଆଡ଼େ ଏ ମାଛକୁ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଏପଟ ସାଇଡ଼୍ରେ ଖଇଙ୍ଗା କୁହନ୍ତି। ଏହି ମାଛଟି ମୋତେ ଭଲ ଲାଗେ, କାହିଁକି ନା ଏ ମାଛରେ ଟିକେ କଣ୍ଟା କମ୍ ଥାଏ ନା, ସେଥିପାଇଁ ଭଲ ଲାଗେ। ଆଉ କଣ୍ଟା ଥିଲା ମାଛ ମୁଁ ଟିକେ ଖାଇପାରେନି। ଆଉ ଏଇଟା ଛୁଆକୁ ବି ଛଡ଼େଇକି ଦେବା ପାଇଁ ବି ସୁବିଧା ହୁଏ। ତେଣୁକରି ଏଇ ମାଛଟି ମୋତେ ଭଲ ଲାଗେ। ଆଉ ଏଇ ମାଛଟିର ଟେଷ୍ଟ ବି ବହୁତ ଭଲ ଥାଏ। ମାଛ କେଳେଇବା ମୋତେ ଆସେ, କିନ୍ତୁ ଏଠି ଯେହେତୁ ଏତେ ସୁବିଧା ନାହିଁ, ସେଥିପାଇଁ ସେ ବାହାରୁ କାଟି ଆଣନ୍ତି ମାଛ। କିନ୍ତୁ ଯେତେ କାଟିଲେ ବି ମାଛରେ କାତି ଲାଗିଥାଏ। ତ ତାକୁ ତ ସଫା ନ କରି ଭାଜିଲେ, ସେ ଭାଜିଲା ବେଳେ ଏମିତି କାତି ଗୁଡ଼ା ହେଇଥିବ ଯେ ତାକୁ ଦେଖିଲେ ହିଁ ଅପରିଷ୍କାର ଲାଗିବ ଆଉ ଖାଇତେ ଇଚ୍ଛା ହେବନି। ଆଉ ମୋର ଟିକେ ସଫାସୁତୁରା ଭାରି ପସନ୍ଦ। ମୋ ଟିକେ ଆଇଁଷ ଛିଟା କି କ'ଣ ଇଆଡ଼େ ସିଆଡ଼େ ପଡ଼ିଲେ ମୋତେ ଟୋଟାଲି ପସନ୍ଦ ହୁଏନି। ଏଇନା ଦେଖିବେନି କେତେ ଥର ମୁଁ ଏଇଠି ହାତ ଖାଲି ଧୋଇମି। ଏଇଟା ଲାଗେ ମୋତେ ବହୁତ ଖରାପ ଅଭ୍ୟାସ, କିନ୍ତୁ କ'ଣ କରିବି, ଅଭ୍ୟାସରେ ପରିଣତ ହେଇଯାଇଛି। ମୁଁ ଯେତେବେଳେ ରୋଷେଇ କରିବି ମାନେ ହାତ ନିହାତି ବାର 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 ଧୋଇବି। ଆଚ୍ଛା କହିଲେ ଦେଖି, ମାଛର ମୁଣ୍ଡ କାହାକୁ ପସନ୍ଦ? ମୋତେ ଟୋଟାଲି ପସନ୍ଦ ନୁହେଁ କି ମୋତେ ମୁଣ୍ଡ ଖାଇ ଆସେନି। ମୁଁ ଖାଲି ମୁଣ୍ଡ ଭିତରେ ଥିବା ଯେଉଁ ମାଛ ଗୁଡ଼ାକ ବାଛି ବାଛି ଖାଇଦେବି। ତେଣିକି ମୁଣ୍ଡ ମୋର ଆଉ କିଛି କାମକୁ ନୁହେଁ। ମୁଣ୍ଡ ମୋତେ ଖାଇ ଆସେନି ବୋଲି ମୁଣ୍ଡକୁ ମୁଁ ଛେଞ୍ଚଡ଼ା କରିଦିଏ ମସଲା ଦେଇକି। ମାଛ ବଛାବୁଛି ସରିଗଲା ଏବେ ମୋର। ଏବେ ତାକୁ ଟିକେ ଭଲସେ ଧୋଇ ଧୁଆ କରିକି ହଳଦୀ ଆଉ ଲୁଣ ଗୋଳେଇକି ତାକୁ ଟିକେ ଏବେ ଛାଙ୍କି ଦେବା ତେଲରେ। ଯେହେତୁ ମୋତେ ପଖାଳ ଖାଇବାର ଅଛି, ସେଥିପାଇଁ ଖାଲି ମାଛ ଭଜା ସହିତ ପଖାଳ ମୋତେ ଭଲ ଲାଗେନି। ତ ମାଛକୁ ଟିକେ ଫ୍ରାଏ ବନେଇ ଦେଇ ମସଲା ଦେଇକି, ଦେଖନ୍ତୁ କେମିତି ବନଉଛି, ବହୁତ ଭଲ ଲାଗେ। ମୁଁ ଖାଲି ମାଛ ଭଜା ଖାଏନି, ଏମିତି ଟିକେ କରିକି ଖାଇଲେ ବହୁତ ଭଲ ଲାଗେ। ଚାଲନ୍ତୁ ମସଲାଟି ପ୍ରସ୍ତୁତ କରିବା। ଆପଣଙ୍କ ପରିମାଣ ହିସାବରେ ଆପଣ ନେବେ, କିନ୍ତୁ ମୁଁ ଯେହେତୁ ଅଳ୍ପ ମାଛରେ ବନେଇବି, ସେଥିପାଇଁ ଗୋଟେ ପିଆଜ, ଗୋଟେ ଟମାଟୋ ଆଉ ଅଳ୍ପ କିଛି ଜିରା ଆଉ ଶୁଖିଲା ଲଙ୍କା ନେଲେ ନେବେ, ନହେଲେ କଞ୍ଚା ଲଙ୍କା ନେଇକି ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଇ ଗୋଟେ ପେଷ୍ଟ ବନେଇ। ଆମର ତ ସବୁବେଳେ ମାଛ ଭଜା ମସଲା ଦେଇକି ହିଁ ଭାଜିଲେ ଖାଆନ୍ତି, ନହେଲେ ଟୋଟାଲି ଖାଆନ୍ତିନି କେହି। କିନ୍ତୁ ମୋ ପିଇସି ଶାଶୁ ଜଣେ କହିଥିଲେ, ତା ଦେହରେ ଟିକେ ଟମାଟୋ ପକେଇ କରିବୁ ତ ବଢ଼ିଆ ଲାଗିବ। ମୁଁ ସେବେଠାରୁ ଏ ମସଲାରେ ଟିକେ ଟମାଟୋ ପକେଇ ଦିଏ, ବଢ଼ିଆ ଟେଷ୍ଟ ଲାଗେ। ଯେତେବେଳେ ମୋର ବାହାଘର ହେଇଥିଲା, ମୁଁ କିଛି ରୋଷେଇ ଶିଖିକି ଆସିଥିଲି, କିନ୍ତୁ ବାକି ସବୁ ରୋଷେଇ ମୁଁ ଆସିଲା ପରେ ହିଁ ଶିଖିଲି, କିଛି ଯାଆଙ୍କଠୁ, କିଛି ଶାଶୁଙ୍କଠୁ। କିନ୍ତୁ ମୋ ଶାଶୁ ବଢ଼ିଆ ରୋଷେଇ କରନ୍ତି। ତାଙ୍କର ରୋଷେଇ ଭିତରୁ ଗୋଟେ ରେସିପି ଆଜି ମୁଁ ଏଇ ମାଛର ଗୋଟେ ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି, ଗାଉଁଲି ଷ୍ଟାଇଲର ମାଛ ରେସିପି। ତ ଚାଲନ୍ତୁ, ପ୍ରଥମେ ଆମେ ମାଛ ଫ୍ରାଏ ବନେଇଦେବା। ସେଇ ସେମ୍ କରେଇରେ ତେଲ ଗରମ କରି ସେ ମସଲା ଟିକେ ପକେଇ ଟିକେ ସମୟ କଷିବା। ତାପରେ ହଳଦୀ, ଲଙ୍କା ଆଉ ଲୁଣ ଟିକେ ପକେଇ ଦେଇକି ତାକୁ କଷି ସାରିଲା ପରେ ମାଛକୁ ଆମେ ଛାଡ଼ି କଷିବା। କଷି ସାରିଲା ପରେ ଲାଷ୍ଟରେ ଆମେ ଧଣିଆ ପତ୍ର ପକେଇକି ମାଛ ଫ୍ରାଏକୁ ଆମେ କାଢ଼ି ଆଣିବା। ହେଇଗଲା ଆମର ରେଡ଼ି। ସ୍ୱାମୀ ମୋର ଖାଇସାରିଲା ପରେ ମୁଁ ମୋର ବାଢ଼ି ଆଣିଲି ପଖାଳ ଏବଂ ପେଟେ ଖାଇଦେଲି। ଚାଲନ୍ତୁ ଏବେ ବନେଇବା।